ଦର୍ଶକ ବନ୍ଧୁ, ମଣିଷ ଜୀବନରେ ତିନୋଟି ଗୁରୁ ଆସିଥାନ୍ତି। ପ୍ରଥମ ଗୁରୁ ହେଉଛନ୍ତି ଜନ୍ମଗୁରୁ, ଯିଏକି ଆପଣଙ୍କୁ ସୁନ୍ଦର ପୃଥିବୀକୁ ଆଣିଛନ୍ତି, ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର ପିତାମାତା। ତାପରେ ମଣିଷ ଜୀବନରେ ଆସୁଛନ୍ତି ଶିକ୍ଷାଗୁରୁ, ଯେତେବେଳେ ପିଲାଟି ବଡ଼ ହୋଇ ସ୍କୁଲ ଯାଉଛି, ବିଦ୍ୟାଧ୍ୟୟନ କରୁଛି, ଯାହାଠାରୁ ସେ ଜ୍ଞାନ ଆହରଣ କରୁଛି, ସିଏ ହେଲେ ତାଙ୍କର ଦ୍ୱିତୀୟ ଗୁରୁ, ସିଏ ହେଲେ ଶିକ୍ଷାଗୁରୁ। ଆଉ ସେସବୁ ଯିଏ ଆସନ୍ତି, ଯେତେବେଳେ ମଣିଷର ମୋକ୍ଷ ପ୍ରାପ୍ତିର ଆଶା ଆସେ, ସେତେବେଳେ ସେ ଆଉ ଜଣେ ଗୁରୁଙ୍କ ଶରଣାପନ୍ନ ହୁଏ, ଆଉ ସେଇ ହୁଅନ୍ତି ଦୀକ୍ଷାଗୁରୁ। ସେଇ ଗୁରୁଙ୍କ ଦୀକ୍ଷିତ ହୋଇ ସେ ଭଗବାନଙ୍କ ନିକଟତର ହୁଅନ୍ତି, ଆଶା କରିଥାଏ ସେଇ ଗୁରୁଙ୍କ ଚରଣ ସେବା କରି ସେ ମୋକ୍ଷ ପ୍ରାପ୍ତି ହୋଇଯିବ। ଆବଶ୍ୟକତା ମିଛ ନୁହେଁ, ଏ କଥା କାହିଁ କେଉଁ କାଳରୁ ପ୍ରଚଳିତ ଅଛି। ଆମେ ଯେଉଁମାନେ ଏଭଳି ଏକ ବିଶ୍ୱାସକୁ ବିଶ୍ୱାସ କରେ, ଏଭଳି ଏକ କଥାକୁ ଆମେ ଯେଉଁମାନେ ବିଶ୍ୱାସ କରନ୍ତି, ଆମେ ସେମିତି ଜଣେ ଗୁରୁଙ୍କ ସନ୍ଧାନ ପାଇଁ ଚେଷ୍ଟା କରୁ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ସେଇଭଳି ଏକ ଘଟଣାକୁ ନେଇ। ବନ୍ଦେ ଗୁରୁ ମୁକ୍ତିରଂ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନକୁ ଆପଣମାନଙ୍କୁ ମୁଁ ଶ୍ରୀ ସନ୍ନ୍ୟାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ବିନା ଗୁରୁରେ ଏ ଜୀବ କେବେ ହେଲେ ଈଶ୍ୱରଙ୍କ ପାଖରେ ପହଞ୍ଚିପାରନ୍ତି ନାହିଁ। ସେଇଥିପାଇଁ ପ୍ରାତଃସ୍ମରଣୀୟ ଗୋସ୍ୱାମୀ ତୁଳସୀଦାସ କହିଲେ, ଗୁରୁ ବିନୁ ଭବନିଧି ତରଇ ନ ହୋଇ। ବିନା ଗୁରୁରେ ଆମ୍ଭେ କେହି ବି ଭଗବାନଙ୍କ ନିକଟରେ ପହଞ୍ଚି ପାରିବା ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ସାମ୍ପ୍ରତିକ ସମୟରେ ଘଟିଯାଇଥିବା ଏମିତି କେତେ ଗୁଡ଼ିଏ ଘଟଣାକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ, ଆଜିକାର ଗୁରୁଗିରିରେ ବା ବାବାଗିରିରେ କଳଙ୍କ ଲେପି ହୋଇଯାଇଛି। ଏହି ପ୍ରସଙ୍ଗକୁ ନେଇ ଶୁଣ ସୁଜନର ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଗୁରୁଗିରିରେ କଳଙ୍କ। ଆମ ଆଧ୍ୟାତ୍ମିକ ଦୁନିଆରେ ବାବା ଶବ୍ଦ ଏକ ବହୁଳ ପ୍ରଚାରିତ ଶବ୍ଦ। ଗୁରୁଙ୍କୁ ତାଙ୍କ ଶିଷ୍ୟମାନେ ଶ୍ରଦ୍ଧାରେ ପ୍ରଭୁ ବୋଲି ଡାକନ୍ତି, ସ୍ୱାମୀ ବୋଲି ଡାକନ୍ତି, ଏବଂ ବାବା ବୋଲି ମଧ୍ୟ ଡାକନ୍ତି। ଆମେ ହୁଏତ ସମସ୍ତେ ଜାଣିଛନ୍ତି ବାବା ଶବ୍ଦର ଅର୍ଥ କ'ଣ। ଯିଏ ଭଲ କାମ କରେ ତାଙ୍କୁ ଆମେ ବାହା ବାହା ବୋଲି କହୁ, ଏବଂ ଏହାର ତା'ର ବାହ୍ୟ ଅର୍ଥ ଏବଂ ତା'ର ଏକ ଗଭୀର ଅନ୍ତରାର୍ଥ ଅଛି। ପ୍ରଥମ ବା ହେଲା ବାୟୁ, ଦ୍ୱିତୀୟ ବା ହେଲା ବାଜି। ଯେଉଁ ଲୋକ, ଯେଉଁ ଆଧ୍ୟାତ୍ମିକ ସାଧକ, ଯେଉଁ ସନ୍ଥ, ଯେଉଁ ମହାପୁରୁଷ ବାୟୁକୁ ଯିଏ ବାଜି ଲଗାଇ ଦିଏ, ପବନକୁ ଯିଏ ବାଜି ଲଗାଇ ଦିଏ, ଅର୍ଥାତ୍ ପୂରକ, କୁମ୍ଭକ, ରେଚକ, ପ୍ରାଣାୟାମ ସୂତ୍ରରେ ନିଜ ଭିତରେ ଥିବା ଭଗବାନଙ୍କୁ ଯିଏ ଦର୍ଶନ କରି ଅନ୍ୟମାନଙ୍କୁ ଦର୍ଶନ କରାଇବାରେ ସହାୟକ ହୋଇଥାଏ, ତାଙ୍କୁ ଆମେ ଶ୍ରଦ୍ଧାରେ ବାବା ବୋଲି ଡାକୁ। ଆଜି ସେହି ବାବା ଶବ୍ଦର ନାମ ନେଇ ଅନେକ ଗୁଡ଼ିଏ ଭଣ୍ଡ ସେଥିରେ ଆଜି କଳଙ୍କର ଟିପା ଲଗାଇ ଦେବାକୁ ବସିଛନ୍ତି ଏବଂ ବସିଯାଇଛି ମଧ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜୀବନରେ ମୁଖ୍ୟ ପାଇବାକୁ ହେଲେ ଜଣେ ଗୁରୁଙ୍କର ଆଶ୍ରିତ ହେବା ଉଚିତ। ଏହା କେଉଁ କାଳରୁ ପ୍ରଚଳିତ ଅଛି, ହେଲେ ଏବେ ସେହିଭଳି ଗୁରୁଙ୍କୁ କିଛି ନେଇ, ସେହିଭଳି କେତେ ଜଣ ଗୁରୁଙ୍କୁ ନେଇ, ମୁଁ ସବୁ ଗୁରୁଙ୍କ କଥା କହୁନି, କିଛି ଗୁରୁଙ୍କୁ ନେଇ ଯେଉଁ ଆଲୋଚନା ଚାଲିଛି ସମାଜରେ, ଆମର ଏଥର ଆଲୋଚନା ସେହି ବିଷୟବସ୍ତୁ। ଜୀବନରେ ଭଗବାନଙ୍କୁ ପାଇବା ପାଇଁ ପ୍ରବଳ ଇଚ୍ଛା ନେଇ ଯେତେବେଳେ ସରଳ ସାଧାରଣ ମଣିଷଟିଏ ଦୌଡ଼ିଯାଏ ଗୁରୁଙ୍କ ପାଖକୁ ବା ବାବାଙ୍କ ପାଖକୁ, ଆମ ସମାଜରେ ଏମିତି କେତେକ ଭଣ୍ଡ ଅଛନ୍ତି
ଯେ ଭକ୍ତମାନଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ଠକିବାକୁ ଆରମ୍ଭ କରନ୍ତି ଏବଂ ଖାଲି ସେତିକି ନୁହେଁ, ତାଙ୍କୁ ମଧ୍ୟ ଅକଥନୀୟ ନିର୍ଯାତନା ଦେଇ ତାଙ୍କର ଚରିତ୍ରକୁ ମଧ୍ୟ ସଂହାର କରନ୍ତି। କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ସାରଥୀ ହୁଅନ୍ତୁ, ରାମପାଲ ହୁଅନ୍ତୁ, ରାମ ରହିମ ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ଏହି ପ୍ରକାରର କତିପୟ ଭଣ୍ଡମାନେ ବାବାଗିରିର ଖୋଳପାର ଭିତରେ ପଶି ଜନସାଧାରଣଙ୍କୁ ବା ସରଳ ଶିଷ୍ୟମାନଙ୍କୁ ଠକିବାରେ ଲାଗିଛନ୍ତି। ସେଇଥିପାଇଁ ଆଜିର ସମାଜରେ ଗୁରୁଗିରି ଉପରେ, ବାବାଗିରି ଉପରେ ଏକ ବିରାଟ ପ୍ରଶ୍ନଚିହ୍ନ ଆଙ୍କି ହୋଇଯାଇଛି। ଏବେ ବି ଜଣେ ସରଳ ଭକ୍ତଟିଏ ଚିନ୍ତା କରୁଛି, ମୋ ଭିତରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ପ୍ରବଳ ପିପାସା ଅଛି, ତାହାକୁ ମେଣ୍ଟେଇବା ପାଇଁ କାହା ପାଖକୁ ଯିବି? ଗୋଟିଏ ଭଣ୍ଡ ହାବୁଡ଼ରେ ପଡ଼ିଯିବି ନାହିଁ ତ, ଗୋଟିଏ ଠକ ହାବୁଡ଼ରେ ପଡ଼ିଯିବି ନାହିଁ ତ। ଆଜି ସେ ଗୁରୁ ଶିଷ୍ୟ ପରମ୍ପରା ବଦଳି ଯାଇଛି ବୋଲି କୁହାଯାଉଛି। କେଉଁଠି ଗୁରୁଦ୍ୱାରା ଶିଷ୍ୟ ଲାଞ୍ଛିତ ହେଉଛି ତ, କେଉଁଠି ଶିଷ୍ୟ ମଧ୍ୟ ଗୁରୁଙ୍କୁ ଅପମାନ କରିବାକୁ ପଛଉନି, ଏସବୁ ହେବାର କାରଣ କ'ଣ? ତା'ର ଏକମାତ୍ର କାରଣ ଆମର ସାମାଜିକ ସ୍ଖଳନ ହୋଇଛି। ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ନିମ୍ନଗାମୀ ହେଉଛେ, ଯେଉଁଥିପାଇଁ ଏଭଳି ଏକ ପବିତ୍ର ପରମ୍ପରା ଧୀରେ ଧୀରେ କଳୁଷିତ ହେବାକୁ ଯାଉଛି। ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଏ ପଦଟି ଅତି ସୁନ୍ଦର ଭାବରେ କଳି ଭାଗବତରେ ସେ ଲେଖିଛନ୍ତି। ବର୍ତ୍ତମାନ ସମୟ ପରେ ପ୍ରାଚୀନ କାଳରେ ମଧ୍ୟ ଗୁରୁ ଆଶ୍ରମ ଥିଲା, ସେ ସମୟରେ ମଧ୍ୟ ଭକ୍ତମାନେ ଶିଷ୍ୟମାନେ ଯାଉଥିଲେ ଆଶ୍ରମ। ପ୍ରାଚୀନ କାଳର ଗୁରୁବର୍ଗ ହୁଅନ୍ତୁ ବା ପ୍ରାଚୀନ କାଳର ବାବାମାନେ ହୁଅନ୍ତୁ, ଆଉ ସାମ୍ପ୍ରତିକ କତିପୟ ଭଣ୍ଡ ବାବାମାନଙ୍କ ଭିତରେ ଫରକ ହେଉଛି ଏତିକି ଯେ ସେମାନଙ୍କ ପାଖରେ ବା ଅତୀତର ବାବାମାନଙ୍କ ପାଖରେ ଆଧ୍ୟାତ୍ମିକ ସାଧନ ଥିଲା, କିନ୍ତୁ ବର୍ତ୍ତମାନର ଏହି ଭଣ୍ଡମାନଙ୍କ ପାଖରେ ବିନା କିଛି ସାଧନ ନଥାଇ କେବଳ କିଛି ଗୁଣିଟୁଣି, କିଛି ତନ୍ତ୍ରମନ୍ତ୍ର ବା କିଛି ମ୍ୟାଜିକ୍ ହାସଲ କରିଦେଇ ସେମାନେ ଜନସମାଜ ଆଗରେ ନିଜକୁ କହୁଛନ୍ତି, ମୁଁ ପ୍ରଭୁ, ମୁଁ ବାବା, ଆସ, ମୁଁ ଭଗବାନଙ୍କୁ ଦେଖେଇଦେବି, ମୁଁ ଈଶ୍ୱରଙ୍କୁ ଦେଖେଇଦେବି, ପରମାତ୍ମାଙ୍କ ସହିତ ତୁମ ପାଖରେ ମୁଁ ମିଳେଇଦେବି। ସୁତରାଂ ଏହାକୁ ଶୁଣିସାରିଲା ପରେ ଆଜିର ସାଧୁମାନେ, ଆଜିର ବାବାମାନେ, ଭଣ୍ଡ ବାବାମାନେ ଯେତେବେଳେ ପ୍ରକାଶ୍ୟରେ ଗଣମାଧ୍ୟମ ଆଗରେ ମଧ୍ୟ ଘୋଷଣା କରୁଛନ୍ତି, ମୁଁ ହେଉଛି ପ୍ରଭୁ, ପ୍ରଭୁଙ୍କ ପାଖରେ ମୁଁ ତୁମକୁ ମିଶେଇଦେବି, ଏହାକୁ ଶୁଣିସାରିଲା ପରେ ଈଶ୍ୱରଙ୍କ ପାଇଁ ବା ଈଶ୍ୱରଙ୍କ ସାଙ୍ଗରେ ମିଳିତ ହେବା ପାଇଁ, ପ୍ରଭୁଙ୍କ ପାଖରେ ନିଜକୁ ଯୁକ୍ତ କରିଦେବା ପାଇଁ ଯେଉଁ ପ୍ରବଳ ପିପାସା ଟିକକ ମନ ଭିତରେ ଜାଗ୍ରତ ହେଉଛି ଜନସାଧାରଣମାନଙ୍କର, ସେମାନେ ପତଙ୍ଗ ପ୍ରାୟ, ସେମାନେ ସେହିଭଳି ଭଣ୍ଡ ସାଧୁମାନଙ୍କ ଜାଲରେ ପଡ଼ିଯାଉଛନ୍ତି, ତାଙ୍କ ଆଶ୍ରମରେ ପହଞ୍ଚି ଯାଉଛନ୍ତି, ଆଉ ସେଉଠୁ ଆରମ୍ଭ ହୋଇଯାଉଛି ତାଙ୍କୁ ଶୋଷିବାର ପ୍ରକ୍ରିୟା। ଅତୀତର ଯଦି ଗୁରୁ ପରମ୍ପରାକୁ ଆମେ ଯିବା, ତାହେଲେ ଗୋଟେ ଗୋଟାଏ କଥା କହିବାକୁ ଚାହିଁବି। ରାଜାରାଜୁଡ଼ା ସମୟ ହେଉ କି ଯେକୌଣସି ସମୟ, ସେତେବେଳେ ଗୁରୁଙ୍କର ସମାଜରେ ନିଶ୍ଚିତ କିଛି ନା କିଛି ଗୋଟାଏ ଗୁରୁ ଦାୟିତ୍ୱ ଥିଲା। ସେଇଥିପାଇଁ ବୋଧହୁଏ ତାଙ୍କୁ ଗୁରୁ ନାମରେ ନାମିତ କରାଯାଇଥିଲା, ଏବଂ ଗୁରୁ ଅର୍ଥ ହେଉଛି ଯିଏକି ଓଜନଦାର, ଗରିଆନ, ସେଇଥିପାଇଁ ଗୁରୁ ଶବ୍ଦ। ଏବଂ ସେହିଭଳି ଗରିଆନ ହେଉଛନ୍ତି ସେ ବ୍ୟକ୍ତିତ୍ୱ, ଗରିଆନ ହେଉଛନ୍ତି ସେ ଚରିତ୍ର ଯିଏକି ତା ଶିଷ୍ୟ ମାଧ୍ୟମରେ, ତା ଦୀକ୍ଷିତ ମାଧ୍ୟମରେ ସଂସ୍କାର ଆଣିଥାଏ। କିନ୍ତୁ ବର୍ତ୍ତମାନ ହୁଏତ ସେଥିରେ କେଉଁଠି ନା କେଉଁଠି ଟିକିଏ ବ୍ୟତିକ୍ରମ ହୋଇଛି, ଯେଉଁଥିପାଇଁ ଗୁରୁ ଶିଷ୍ୟ ଏବଂ ଗୁରୁଙ୍କୁ ନେଇ ଆଲୋଚନା ବିଭିନ୍ନ ସମୟରେ ହେଉଛି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ଆମେ କେମିତି ଜାଣିବା ଜଣେ ସଦ୍ଗୁରୁ ବୋଲି? ଭାଗବତ ଏକାଦଶ ସ୍କନ୍ଧରେ ଅତି ସୁନ୍ଦର ଭାବରେ ଲେଖାଯାଇଛି, ଏବଂ ଭକ୍ତ କବି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଲେଖିଲେ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମା ଜ୍ଞାନେ ରତ, ସମଦ ରସି ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣିଛି ତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ମତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଏ ହେଉଛି ଗୁରୁଙ୍କର ଯୋଗ୍ୟତା, ଏ ହେଉଛି ଜଣେ ସଦ୍ଗୁରୁଙ୍କର ଲକ୍ଷଣ। ଆଜିର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଇବାର କାରଣ ହେଉଛି ଏଇଆ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତ ଠକିଗଲେଣି, କିନ୍ତୁ ଆଉ ସେ ଭୁଲ କରନ୍ତୁ ନାହିଁ, ଆଉ ଭଣ୍ଡମାନଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ।
କେବଳ ଯାହା ମୁଁ ପ୍ରଥମରେ କହିଥିଲି, ପଇସା ନବ ଗଣି ଗୁରୁ କରିବ ଜାଣି, ଗୁରୁଙ୍କ ଲକ୍ଷଣ ବିଷୟରେ ଯେଉଁ ସବୁ କଥା ଗୁଡ଼ିକ ଲେଖାଯାଇଛି ତାହାକୁ ଜାଣି ଏବଂ ତାହାକୁ ପ୍ରୟୋଗ କରି ସେହିଭଳି ଜଣେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଓମ୍ କ୍ଲିଂ ଗୁରୁଦେବାୟ ନମଃ।